ওরে দান্তার ভিখারি অবশ্য এଥିପାଇଁ ଦାୟୀ ତୁ ନୁହେଁ ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା ହେଲେ ତୁ କଣ କଲୁ ଆରେ ସମ୍ପର୍କର ପ୍ରଜାପତି କି ପାଦରେ ଆଣେଇ ଦେଇ ସୋମବାର ପାଦରେ ଜାବୁଡ଼ି ଧରିଲୁ ଯେ ସାରା ଜୀବନ ପର ପାଖରେ ହାତ ପତାଇଲୁ ହାତ ଆଉ ତୋ ସ୍ତ୍ରୀ ଗୀତା ସମ୍ପତ୍ତିର ମାଲିକ ହେଇଥାନ୍ତା ଆଜି ସେ ଦାଣ୍ଡର ଭିକାରୁଣୀ କାନ୍ଦୁଛି ସେ ଗୀତା ଓଳିଏ ଖାଇଲେ ଓଳିଏ ଉପାସ ରାତିରେ ଖାଇଲେ ସକାଳେ ଉପାସ ପାଇଛି ମୋ ସହିତ ବେଇମାନ କରିବାର ପ୍ରତିଦାନ ସେ ଠିକ ଭାବରେ ସହିଛି ପ୍ରତାରଣା ଦେଇଛି ବର୍ବାଦ ହେଇଛି ପ୍ରତିଶ୍ରୁତି ଭାଙ୍ଗିଛି ଆଖିରୁ ଲୁହ ଗରଉଛି କାନ୍ଦୁଛି ସେ ଗୀତା কান্দুছি সে গীতা এদিকে আসে